ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ, ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ମୋବାଇଲରେ କିଛି ଫାଇଲ ଫୋଲ୍ଡର ରଖୁଛନ୍ତି, କୌଣସି ଫଟୋ ଫୋଲ୍ଡର ହେଉ କି ଭିଡ଼ିଓ ଫୋଲ୍ଡର ହେଉ କି କୌଣସି ଡକ୍ୟୁମେଣ୍ଟର ଫୋଲ୍ଡର ହେଉ କି କୌଣସି ଆପ୍ର ଫୋଲ୍ଡର ହେଉ, ଆପଣ ଯେଉଁ ଫୋଲ୍ଡର ରଖୁଛନ୍ତି, ଆପଣ ଚାହିଁଲେ ଫୋଲ୍ଡରକୁ ଲକ୍ କରିପାରିବେ। କେମିତି ଆପଣ ଲକ୍ କରିବେ ମୁଁ ଆପଣମାନଙ୍କୁ କହିବି। ତା ପାଇଁ ଗୋଟିଏ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଆଉ ସେ ଆପ୍ଲିକେସନ୍ ହେଉଛି ଆମାଜିନ୍ ଆପ୍ଲିକେସନ୍, ଯେଉଁଟାକି ଆମାଜିନ୍ ଲକ୍ ଆପ୍ଲିକେସନ୍, ଫୋଲ୍ଡର ଲକ୍ ଆପ୍ଲିକେସନ୍। ଆପଣ ଦେଖିଲେ ବିଶ୍ୱାସ ବି କରିପାରିବେନି, ଆପଣ ନିଶ୍ଚିନ୍ତ ଦେଖିବେ। ମୁଁ ଆପଣମାନଙ୍କୁ ବେଷ୍ଟ ଟ୍ୟୁଟୋରିଆଲ୍ ଦେବି ତା ବିଷୟରେ, ଯେଉଁଟାକି ଆପଣ ଦେଖିଲେ କହିବେ ଇଏ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ରହିବା ନିହାତି ଦରକାର। ଯଦି ଚାହୁଁଛନ୍ତି ଆପଣ କୌଣସି ଜିନିଷକୁ ଆପଣ ଚାହୁଁଛନ୍ତି ଲକ୍ କରିବା ପାଇଁ, ଆପଣଙ୍କ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଏଲାବା ଆଉ କେହି ବି ସେ ଭିଡ଼ିଓ ହେଉ କି ଫଟୋ ହେଉ କି କୌଣସି ଫୋଲ୍ଡର ହେଉ, ଆପଣଙ୍କ ଏଲାବା ଆଉ କେହି ଆପଣ ନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖାଇ ପାରିବେ, ଆପଣ ସେଠି ଲକ୍ କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଇବି, ପୁରା ଟ୍ୟୁଟୋରିଆଲ୍ ଦେବି ତା ବିଷୟରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍, ଯେଉଁଟାକି ଆପଣ ଯଦି ଡାଉନଲୋଡ଼୍ କରିବେ ତାହେଲେ ଆପଣଙ୍କ ମୋବାଇଲରେ ରଖିବେ ସବୁ ଫୋଲ୍ଡର ଫାଇଲ୍ ଫୋଲ୍ଡର, ଆପଣ ପାସୱାର୍ଡ଼ ହେଉ ପାଟର୍ନ ହେଉ ଆପଣ ଲକ୍ ଦେଇକି ଆପଣ ରଖିପାରିବେ। କେମିତି ରଖିବେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପ୍ଲେ ଷ୍ଟୋର୍କୁ ଯିବା, ପ୍ଲେ ଷ୍ଟୋର୍ରେ ଯାଇକି ଗୋଟାଏ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି 10 MB ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତା ନାଁ ହେଉଛି ଫୋଲ୍ଡର ଲକ୍, ଯେଉଁଟାକି ବେଷ୍ଟ ଫୋଲ୍ଡର ଲକ୍। ମୁଁ ପୁରା ରିସର୍ଚ୍ଚ କରିଛି ଇଏ ଲକ୍ ବିଷୟରେ, ସବୁ ପୁରା ରିସର୍ଚ୍ଚ କରିସାରିଛି, କାଫି କିଛି ଆପ୍ଲିକେସନ୍ ମୁଁ ରିସର୍ଚ୍ଚ କରିଛି, ଯେଉଁଟାକି ସବୁଠାରୁ ଭଲ କାମ ଦେଉଛି, 100% ଇଏ କାମ ଦେଉଛି, ଯେଉଁଟାକି ଆପଣ ଚାହିଁଲେ ବି କେବେ ବି ଆପଣଙ୍କର କୌଣସି ଲକ୍ ଜିନିଷ ଅନଲକ୍ ହୋଇପାରିବେନି, ଆପଣଙ୍କ ଏଲାବା ଆପଣ ସେ ପାସୱାର୍ଡ଼ ଦବାଇଲେ ଯାଇକି ଅନଲକ୍ କରିପାରିବେ, ନହେଲେ ଆପଣ ନିଜେ ପାଟର୍ନ ଦବାଇଲେ ଯାଇକି ଅନଲକ୍ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ସେ ଆପ୍ଲିକେସନ୍ଟି କ'ଣ, ଆଉ ଆପ୍ଲିକେସନ୍ଟି କେମିତି ଡାଉନଲୋଡ଼୍ କରିବେ। ପ୍ଲେ ଷ୍ଟୋର୍ରୁ ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିବା, ପ୍ଲେ ଷ୍ଟୋର୍ରୁ ଯାଇକି ଏଇ ଆପ୍ଲିକେସନ୍ଟିକି ଡାଉନଲୋଡ଼୍ କରିବା। ତାହେଲେ ଚାଲନ୍ତୁ ପ୍ଲେ ଷ୍ଟୋର୍କୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିପିନ ପ୍ରାଇଭେଟ ଭିଡ଼ିଓ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯଦି ମୋ ଚ୍ୟାନେଲ୍କୁ ଅଲରେଡ଼ି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ୍ କଲର୍ର ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ବାହାରିବ ବେଲ୍ ଆଇକନ୍, ତାକୁ ଆପଣ ପ୍ରେସ୍ କରନ୍ତୁ, ଏଇଥିପାଇଁ ଯେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼୍ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ, ଆଉ ଆପଣ ସେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍କୁ ଥରେ ଭିଜିଟ୍ କରନ୍ତୁ, ମୁଁ ଆଇ ନିଡ଼୍ ୟୋର୍ ସପୋର୍ଟ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍କୁ ଥରେ ଭିଜିଟ୍ କରନ୍ତୁ, ଫାଇଣ୍ଡ କରନ୍ତୁ, ଦେଖନ୍ତୁ। ଯଦି ଚ୍ୟାନେଲ୍ରେ କିଛି ପ୍ରୋବ୍ଲେମ୍ ଥାଏ ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାକୁ ଭାରିଫାଇ କରିବା ପାଇଁ ଚେଷ୍ଟା କରିବି, ଯେଉଁଟାକି କରେକ୍ସନ୍ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆଣିକି ଦେବି, ଯେଉଁଟାକି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣ ମୋର ଯଦି କିଛି ଭୁଲ୍ ଥାଏ ତାହେଲେ ଆପଣ କମେଣ୍ଟ କରିକି ମୋତେ ଜଣାଇ ଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା, ପ୍ଲେ ଷ୍ଟୋର୍କୁ ଯିବା, ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରିବା ଫୋଲ୍ଡର ଲକ୍। ଦେଖନ୍ତୁ ବର୍ତ୍ତମାନ ମୁଁ ଫୋଲ୍ଡର ଲକ୍ ଆପ୍ଲିକେସନ୍ ଯେତେବେଳେ ସର୍ଚ୍ଚ କଲି, ବର୍ତ୍ତମାନ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସୁଛି, ଦେଖନ୍ତୁ ଫୋଲ୍ଡର ଲକ୍, ମୁଁ ତାର ଆଇକନ୍ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଗୋଟେ ଚାବି ଚିହ୍ନ ହୋଇଛି, ଗୋଟେ ଲକ୍ ଚାବି ଚିହ୍ନ ହୋଇଛି, ଯେଉଁଟାକି ଓପନର୍ ଚିହ୍ନ ହୋଇଛି, ଆପଣ ଦେଖୁଥିବେ ଏଇ ହେଉଛି ତାର ଆଇକନ୍, ଆପଣ ତାକୁ ଓପନ୍ କରିଦିଅନ୍ତୁ, ସିଧା ଡାଉନଲୋଡ଼୍ କରନ୍ତୁ, ଡାଉନଲୋଡ଼୍ କରିସାରିଲା ପରେ ଆପଣ ତାକୁ ଓପନ୍ କରନ୍ତୁ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି ଆପଣଙ୍କ ଟାଇମ୍ ବଞ୍ଚିବା ପାଇଁ, ସେଥିପାଇଁ ଓପନ୍ କରିବା। ବର୍ତ୍ତମାନ ଓପନ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଠି କୌଣସି ପିନ୍ ଦେଇଦେବେ। ଦେଖନ୍ତୁ ମୁଁ ବର୍ତ୍ତମାନ ଗୋଟେ ପିନ୍ ଦେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମୁଁ ଗୋଟେ ପିନ୍ ଦେଇଦେଲି, ତାପରେ ଆଉ ଗୋଟେ କନଫର୍ମ ପିନ୍ ମାଗିବ, ବର୍ତ୍ତମାନ ଏଇ ଦେଇଦେଲି, ଦେଇଦେଲା ପରେ ଦେଖନ୍ତୁ ଇଏ ଓପନ୍ ହୋଇଗଲା, ଓପନ୍ ହୋଇଗଲା, ଜଷ୍ଟ ଇଏ ଆଡ଼୍ ଆସୁଛି ଫ୍ରେଣ୍ଡ, ବାସ୍ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା। ଯେତେବେଳେ ଆପଣ ପିନ୍ କ୍ରିଏଟ୍ କରିଦେଲେ, ଯେଉଁ ପିନ୍ ଆପଣ ଦେଇଛନ୍ତି ସେଥିରେ କ୍ରିଏଟ୍ କରିଦେଲେ, କ୍ରିଏଟ୍ କରିସାରିଲା ପରେ ପିନ୍ ଆପଣଙ୍କ ଜେନେରେଟ୍ ହୋଇଗଲା, ଆପଣ ଯେଉଁ ପିନ୍ ଦେଲେ ସେଇ ପିନ୍ ପାସୱାର୍ଡ଼ ପିନ୍ ରହିଲା ଆପଣଙ୍କର। ତାପରେ ଆପଣ ଯିବେ ବର୍ତ୍ତମାନ ଯେତେବେଳେ ଆପଣ ପିନ୍ ଦେଇଦେଲେ, ତାପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଫଟୋ ଦେଖାଇବ, ଭିଡ଼ିଓ ଦେଖାଇବ, ଗ୍ୟାଲେରୀ ଦେଖାଇବ, ୱାଲେଟ୍ ଦେଖାଇବ, ସବୁକିଛି ଆପଣଙ୍କର ଦେଖାଇବ। ଆପଣ ଚାହିଁଲେ ଇଏ ସବୁ ଜିନିଷ ଆପଣ ଆଧିଏରେ ଲକ୍ କରିପାରିବେ।
ୱାଲେଟ୍ ବି ଲକ୍ କରିପାରିବେ। ସୋସିଆଲ୍ ମିଡ଼ିଆ ମାନେ ଆପଣ ଜାଣିପାରୁଥିବେ, ଯେମିତି ଫେସବୁକ୍ ହଉ, ହାଇକ୍ ହଉ, କି ଇନଷ୍ଟାଗ୍ରାମ୍ ହଉ, ଇଏ ସବୁ ସୋସିଆଲ୍ ମିଡ଼ିଆ। ତାପରେ ଡକୁମେଣ୍ଟସ୍ ବି କିଛି ଆପଣ ଇଏ କରିପାରିବେ, କଣ୍ଟାକ୍ଟ ଯଦି ଆପଣଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ସବୁ ଅଛି ତାକୁ ବି ଆପଣ ଲକ୍ କରିପାରିବେ। ଆପଣ ଯଦି ନୋଟ୍ କିଛି ବନେଇଛନ୍ତି, ମାନେ କିଛି ଲିଷ୍ଟ ବନାଉଛନ୍ତି, ନୋଟ୍ ଆପ୍ଲିକେସନ୍ରେ କିଛି ଯଦି ଲିଷ୍ଟ ବନାଉଛନ୍ତି ତାକୁ ବି ଲକ୍ କରିପାରିବେ। ଅଡ଼ିଓ ମାନେ ଗୀତ ସଙ୍ଗସ୍ ଆପଣ ଯଦି କିଛି ଡାଉନଲୋଡ଼୍ କରିଛନ୍ତି ତାକୁ ବି ଲକ୍ କରିପାରିବେ। ମିସଲେନିୟସ୍ ମାନେ ଯେକୌଣସି ଆପଣ ତାକୁ ସବୁ ଛାଡ଼ିକି, ଗୀତ ଭିଡ଼ିଓ ଫିଡ଼ିଓ ଛାଡ଼ିକି ଆଉ ଯେକୌଣସି ଜିନିଷ ଯଦି ଆପଣ ଲକ୍ କରିବା ପାଇଁ ଚାହୁଁଛନ୍ତି, ମାନ୍ୟତଃ ଯେମିତି ଡିଜିଟାଲ୍ ସିଗ୍ନେଚର୍ ହଉ କି ଆପଣଙ୍କର ଯେକୌଣସି କୌଣସି ଡକୁମେଣ୍ଟସ୍ ହଉ, ମିସଲେନିୟସ୍ ଫାଇଲ୍, ଯେମିତି ମିସଲେନିୟସ୍ ଯେଉଁଟାକି ଆପଣଙ୍କ ହାତ ଇଏରେ ତା'ର କିଛି ଡକୁମେଣ୍ଟସ୍ ନାହିଁ, ଯେଉଁଟାକି ଆପଣଙ୍କ ପ୍ରୁଫ୍ ନାହିଁ, ସେଥିପାଇଁ ଆପଣ ତାକୁ ମିସଲେନିୟସ୍ରେ ରଖିପାରିବେ। ତା'ପରେ ହେଲ୍ପ ଦେଇଛି, ସେଲ୍ଫ ମୋଡ଼୍ ଦେଇଛି, ଏସବୁ ଜିନିଷ ଦେଇଛି, ଇଏ ସବୁ ଆପଣ ଲକ୍ କରିପାରିବେ। ବାସ୍ ଆପଣ ଲକ୍ କରିଦିଅନ୍ତୁ, ଯେ ମୁଁ ଏଇ ପିନ୍ ଦେଇଦେଲି, ମୋର ପିନ୍ କ୍ରିଏଟ୍ ହେଇଗଲା। ତା'ପରେ ଆପଣ ଲକ୍ କରିବେ, କେମିତି ଲକ୍ କରିବେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଇ ଭିଡ଼ିଓ ଆପଣ ଚାହୁଁଛନ୍ତି କିଛି ଗୋଟେ ଭିଡ଼ିଓ ହଉ କି ଫଟୋ ହଉ ଲକ୍ କରିବା ପାଇଁ, ମୁଁ ଦେଖନ୍ତୁ ଗୋଟେ ଉପରେ ଗୋଟେ ଫଟୋ ଲକ୍ କରିବା ପାଇଁ ଚାହୁଁଛି, ଫଟୋ ଲକ୍ କରିବା ପାଇଁ ଚାହୁଁଛି। ଦେଖନ୍ତୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା, ଯେତେବେଳେ ଫଟୋରେ ଆପଣ କ୍ଲିକ୍ କରିବେ, ଯଦି ଆପଣ ଫଟୋ ଲକ୍ କରିବା ପାଇଁ ଚାହୁଁଛନ୍ତି ଫଟୋ ଲକ୍ କରିଦେବେ, ଫଟୋରେ ଓକେ କରିବେ। ଓକେ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ତଳେ ଦେଖନ୍ତୁ ଡାଉନ୍ ପଟରେ ଦେଇଛି ପ୍ଲସ୍ ଆଇକନ୍, ପ୍ଲସ୍ ଆଇକନ୍କୁ ଆପଣ ଓକେ ଦେବାନ୍ତୁ। ଏଠି ଯଦି ଆଲବମ୍ ରଖିବା କଥା ରଖନ୍ତୁ, ନହେଲେ ନାହିଁ। ଯଦି ଆଲବମ୍ରେ ଆପଣ ଚାହୁଁଛନ୍ତି ଏଇ ନାଁରେ ସେଭ୍ ହେବ, ମୁଁ ଚାହୁଁଛି ମୋ ନାଁରେ କିଛି ସେଭ୍ ହେବ, ବିପିନ୍ ନାଁରେ କିଛି ମୁଁ ଆଲବମ୍ ରଖିବାକୁ ଚାହୁଁଛି, ସେଇଠି ଓକେ ଦବାଇ ଦିଅନ୍ତୁ। ଓକେ ଦବାଇକି ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ଦେଖନ୍ତୁ ବିପିନ୍ ନାଁରେ ଗୋଟେ କ୍ରିଏଟ୍ ହେଇଯାଇଥିବ ଫାଇଲ୍, ଦେଖନ୍ତୁ ଓପେର ବିପିନ୍ ନାଁରେ ଗୋଟେ ଫାଇଲ୍ କ୍ରିଏଟ୍ ହେଇଗଲା। ବର୍ତ୍ତମାନ ସେଇ ବିପିନ୍ ଫାଇଲ୍କୁ ଆପଣ ହାତ ଲଗାଇ ଦିଅନ୍ତୁ, ହାତ ଲଗାଇ ଦେଇସାରିଲା ପରେ ତା'ପରେ ତଳେ ଦେଇଛି ଫେରେ ସେଇ ପ୍ଲସ୍ ଆଇକନ୍, ପ୍ଲସ୍ ଆଇକନ୍ରେ ଓକେ କରନ୍ତୁ। ସେ ଦେଖେଇଲା ଯେ ଗ୍ୟାଲେରୀରେ ଲକ୍ କରିବେ ନା ଫାଇଲ୍ ମ୍ୟାନେଜରରୁ ନା ଡାଇରେକ୍ଟ କ୍ୟାମେରାରୁ କିଛି ଫଟୋ ଉଠାଇକି ଆପଣ ଲକ୍ କରିବେ। ଆପଣ ଗ୍ୟାଲେରୀ ଲକ୍ କରିବାର ଅଛି, ଆପଣ ଡାଇରେକ୍ଟ ମଝିରେ ଯେଉଁ ଲେଖା ହେଇଛି ଗ୍ୟାଲେରୀ, ଆପଣ ଗ୍ୟାଲେରୀରେ ଓକେ କରିଦିଅନ୍ତୁ। ଦେଖନ୍ତୁ ଗ୍ୟାଲେରୀ ଓକେ କଲା ପରେ ଆପଣଙ୍କୁ ସିଏ ଆପଣଙ୍କ ଗ୍ୟାଲେରୀକୁ ଡାଇରେକ୍ଟ ନେଇଯିବ, ଆପଣ ଯେଉଁ ଫଟୋ ଲକ୍ କରିବା ପାଇଁ ଆପଣଙ୍କୁ ଦେଖେଇବ। ଗ୍ୟାଲେରୀ ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଆଉ ଆପଣଙ୍କୁ ଡାଇରେକ୍ଟ ସେ ଗ୍ୟାଲେରୀକୁ ନେଇଯିବ। ବୁଝିପାରୁଥିବେ ଆପଣ? ଦେଖନ୍ତୁ ବର୍ତ୍ତମାନ ଗ୍ୟାଲେରୀକୁ ମୋତେ ନେଇଯାଇଛି। ଗ୍ୟାଲେରୀରେ ଆପଣ ଚାହିଁଲେ ଯେକୌଣସି ଫଟୋ ଆପଣ ଚାହିଁଲେ, ମୁଁ ଚାହୁଁଛି ଧର ଏ ଡାଉନଲୋଡ଼୍ରୁ କିଛି ରଖିବା ପାଇଁ ଡାଉନଲୋଡ଼୍କୁ ଓପନ୍ କରିଦେଲି। ଡାଉନଲୋଡ଼୍ ଓପନ୍ କରିସାରିଲା ପରେ ମୁଁ ଚାହୁଁଛି ଆ ଭିତରୁ କିଛି ଏଇ ଫଟୋଟା ଲକ୍ କରିବାକୁ ଚାହୁଁଛି, ମୋର ବିପିନ୍ ପ୍ରାଇଭେଟ୍ ଭିଡ଼ିଓ ଯେଉଁ ଆଇକନ୍ ଫଟୋ ଯେଉଁଟା ଅଛି, ଯେଉଁଟାକି ଲୋଗୋ ଫଟୋ ଅଛି, ମୁଁ ସେଇ ଫଟୋକୁ ଲକ୍ କରିବାକୁ ଚାହୁଁଛି। ଆପଣଙ୍କୁ ଜଷ୍ଟ ଆପଣ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖାଉଛି, ଜଷ୍ଟ ଗୋଟେ ଫଟୋ ହଉ, ଦୁଇଟା ଫଟୋ, ଆଉ ଗୋଟେ ଫଟୋ ଏଇ ଫଟୋଟିକୁ ରଖିବା ପାଇଁ ଚାହୁଁଛି। ଏଇ ଦୁଇଟା ଫଟୋ ଇଏ କରିଦେଲି, ଦୁଇଟା ଫଟୋ କରିସାରିଲା ପରେ ଉପରେ ଦେଖନ୍ତୁ ଗୋଟେ ଚାବି ଚିହ୍ନ ଦେଇଛି, ଉପରେ ଦେଖନ୍ତୁ ଗୋଟେ ତାଲା ଚିହ୍ନ ଦେଇଛି, ଯେଉଁଟାକି ଲକ୍ ଚିହ୍ନ ଦେଇଛି, ସେଇ ଲକ୍ ଚିହ୍ନରେ ଆପଣ ହାତ ମାରିଦିଅନ୍ତୁ। ହାତ ମାରିଲା ପରେ ଇଏ ଆପଣଙ୍କର ଦୁଇଟା ଜିନିଷ ଲକ୍ ହେଇଗଲା। ଆପଣ ଗ୍ୟାଲେରୀ ଯାଇକି ଚେକ୍ କରନ୍ତୁ, ଗ୍ୟାଲେରୀ ଯାଇକି ଚେକ୍ କଲା ପରେ ଆପଣଙ୍କର ସେ ଫଟୋ ଦୁଇଟା ନଥିବ। ମୁଁ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଦେଖନ୍ତୁ ଏଥିରେ ହିଁ ମୋର ରହିଗଲା, ମୁଁ ଗ୍ୟାଲେରୀ ଯାଇକି ଆପଣଙ୍କୁ ଦେଖାଉଛି, ଡାଉନଲୋଡ଼୍ ଅପସନ୍ରେ ସେ ନଥିବ। ଦେଖନ୍ତୁ ଇଏ ଡାଉନଲୋଡ଼୍ ଇଏ କରିଦେଲି, ଡାଉନଲୋଡ଼୍ ଦେଖନ୍ତୁ ବର୍ତ୍ତମାନ ନାହିଁ, ସେ ଯେଉଁ ଫଟୋ ନାହିଁ, ଆପଣ ଦେଖିପାରିଲେ ସେ ଯେଉଁ ଫଟୋ ନାହିଁ, ଯେଉଁ ମୋର ବିପିନ୍ ପ୍ରାଇଭେଟ୍ ଭିଡ଼ିଓର ଲୋଗୋ ଥିଲା, ଆଉ ମୋର ଗୋଟେ ଜଷ୍ଟ ଦାଢ଼ି ରଖି ଗୋଟେ ଫଟୋ ଥିଲା, ସେଇ ଦୁଇଟା ଫଟୋ ବର୍ତ୍ତମାନ ଦେଖନ୍ତୁ ଡାଉନଲୋଡ଼୍ ଅପସନ୍ରେ ନାହିଁ, ଆପଣ ଦେଖିପାରୁଥିବେ ନାହିଁ। ଆପଣ ଫେରେ ତାକୁ ଯଦି ମୁଁ ତାକୁ ଫେରେ ଲକ୍ ଅନଲକ୍ କରିକି ଆପଣଙ୍କୁ ଦେଖାଇବି, ଏଇ ଟାଇପ୍ରେ ଆପଣ ଭିଡ଼ିଓ ଡକୁମେଣ୍ଟ ଫଟୋ ସବୁ କିଛି ଅନ୍ କରିପାରିବେ, ଲକ୍ କରିପାରିବେ ଆଉ ଅନଲକ୍ ବି କରିପାରିବେ। ତାହେଲେ ବର୍ତ୍ତମାନ ମୁଁ ଆପଣଙ୍କୁ ଫେର୍ ଯାଇକି ସେଇ ନୋଟିଫିକେସନ୍ ଯାଇକି ସେ ଲକ୍ ଆପ୍ଲିକେସନ୍କୁ ଯାଇକି ଦେଖାଉଛି। ବର୍ତ୍ତମାନ ଲକ୍ ଆପ୍ଲିକେସନ୍କୁ ପଳାଇଲେ, ବର୍ତ୍ତମାନ ପାସୱାର୍ଡ଼ ଆପଣ ଦେଇଦିଅନ୍ତୁ, ମୁଁ ଏଇ ପାସୱାର୍ଡ଼ ଦେଇଦେଲି, ଓକେ କରିଦେଲି, ବର୍ତ୍ତମାନ ଆସିଗଲା। ଫଟୋ ଆପଣ ଚେକ୍ କରିଦିଅନ୍ତୁ, ଫଟୋରେ କେଉଁ କେଉଁ ଦୁଇଟା ଏଇ ଯେଉଁ ଫଟୋରେ ଆପଣ ଦେଇଛନ୍ତି ନା ବିପିନ୍ ଫାଇଲ୍ରେ ଆପଣ ଦେଇଛନ୍ତି ଦୁଇଟା ଫଟୋ, ଏଇ ଦେଖନ୍ତୁ ବିପିନ୍ ଫାଇଲ୍ରେ ମୁଁ ଦୁଇଟା ଫଟୋ ଦେଇଛି। ବର୍ତ୍ତମାନ ଆକୁ ଅନଲକ୍ କେମିତି କରିବେ, ଦେଖନ୍ତୁ ଏ ଫଟୋ ଅଛି, ଏ ଫଟୋ, ଏଇ ଦୁଇଟା ଫଟୋ ମୁଁ ଲକ୍ କରିଛି। ବର୍ତ୍ତମାନ ଫେରେ ଡାଉନଲୋଡ଼୍କୁ ମୁଁ ଯାଇକି ଦେଖାଇବି ଆପଣଙ୍କୁ, ଅନଲକ୍ କରିକି ଦେଖାଇବି, ଆପଣ ଧ୍ୟାନ ରଖୁଥିବେ। ଆଉ ନିଜେ ଆପଣ ଇନଷ୍ଟଲ୍ କରନ୍ତୁ ଏ ଆପ୍ଲିକେସନ୍, ନିଜ ମୋବାଇଲ୍ ଇନଷ୍ଟଲ୍ କରନ୍ତୁ ଆଉ ନିଜେ ଚଲାନ୍ତୁ, ଦେଖିବେ ଅଟୋମେଟିକ୍ ତା'ର ଆପଣ ଟ୍ୟୁଟୋରିଆଲ୍ ପାଇଯିବେ, ଆଉ ଅଟୋମେଟିକ୍ ଆପଣ ଜାଣିଯିବେ ଏସବୁ ବିଷୟରେ, କେମିତି ଲକ୍ କରାଯାଏ, କ'ଣ କରାଯାଏ, ଆପଣ ଅଟୋମେଟିକ୍ ଜାଣିଯିବେ।
ବହୁତ ବଢ଼ିଆ ଆପ୍ଲିକେସନ୍ ଆମାଜନ୍ ଏଭର୍ ଆପ୍ଲିକେସନ୍ ଯେଉଁଟାକି ଆଇ ହୋପ୍ ୟୁ ଚଏସ୍ ଦ ଆପ୍ଲିକେସନ୍ ବହୁତ ବଢ଼ିଆ ଚଏସ୍ ବୋଲି ଆପ୍ଲିକେସନ୍ ଲାଇକ୍ଲି ଆପ୍ଲିକେସନ୍ ହେଉଛି ଇଏ ଯେଉଁଟାକି ଫୋଲ୍ଡର୍ ଲକ୍ ଆପ୍ଲିକେସନ୍ ଦେଖିଲେ ଆପଣଙ୍କୁ ଏଇ ଦୁଇଟା ଫଟୋ ମୁଁ ଆପଣଙ୍କୁ ଦେଖାଇଲି ବର୍ତ୍ତମାନ ମୁଁ ତାକୁ ଅନଲକ୍ କରୁଛି ସିଧା ଆପଣ କିଛି କରିବାର ନାହିଁ ସିଧା ଆପଣ ସେଇ ଦୁଇଟା ଫଟୋରେ ଆପଣ କ୍ଲିକ୍ କରନ୍ତୁ ରାଇଟ୍ କ୍ଲିକ୍ କରିଦେଇକି ଦୁଇଟା ଫଟୋକୁ ଆପଣ ସିଲେକ୍ଟ କରିନିଅନ୍ତୁ ଦେଖନ୍ତୁ ମୁଁ ବର୍ତ୍ତମାନ ସିଲେକ୍ଟ କଲିଲି ରାଇଟ୍ କ୍ଲିକ୍ ହେଇଗଲା ନୀଳ କଲର୍ରେ ସିଲେକ୍ଟ ଯେମିତି ହେଇଗଲା ଉପରେ ଦେଖନ୍ତୁ ଗୋଟେ ଲକ୍ ଅପସନ୍ ଖୋଲା ଅପସନ୍ ଅଛି ଯେଉଁଟାକି ଲକ୍ ଓପନର୍ ଅପସନ୍ ଅଛି ଯେମିତି ଆପଣ ସେତେବେଳେ ଲକ୍ କଲେ ଖାଲି ତାଲା ଉପରେ ନେଇକି ହାତ ଲଗାଇଦେଲେ ଲକ୍ ହେଇଗଲା ବାସ୍ ଇଏ ବର୍ତ୍ତମାନ ତାଲା ଖୋଲିକି ରହିଛି ଉପରେ ଦେଖନ୍ତୁ ଡିଲିଟ୍ ଅପସନ୍ର ମଝିରେ ତାଲା ବର୍ତ୍ତମାନ ଏପଟକୁ ଖୋଲିକି ରହିଛି ତା'ର କ୍ଲିନ୍ଟା ଆପଣ ସେଇଥିରେ ହାତ ମାରିଦିଅନ୍ତୁ ସେଇଥିରେ ହାତ ମାରିଦେଲା ପରେ ଆପଣଙ୍କର ସେ ମାଗିଲା ଆର୍ ୟୁ ସିଓର ୟୁ ୱେଣ୍ଟ ଟୁ ରିଷ୍ଟୋର୍ ଟୁ ଫଟୋଜ୍ ମାନେ ଆପଣ ଚାହୁଁଛନ୍ତି କି ତାକୁ ଆଉ ଥରେ ରିଷ୍ଟୋର୍ କରିବା ପାଇଁ ମାନେ ଅନଲକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣ ଯଦି ଚାହୁଁଛନ୍ତି ତାହେଲେ ୟେସ୍ କରିଦେବେ ଯଦି ନ ଚାହୁଁଛନ୍ତି ନୋ କରିବେ ବର୍ତ୍ତମାନ ମୁଁ ଚାହୁଁଛି ସେ ଫଟୋ ଦୁଇଟା ଆପଣଙ୍କୁ ଫେର ଦେଖାଇବା ପାଇଁ ସେ ଡାଉନଲୋଡ୍ ଅପସନ୍ରେ ଯାଇକି ଅନଲକ୍ ହେଲା କି ନାହିଁ ଦେଖାଇବା ପାଇଁ ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ପ୍ଲିଜ୍ ଭିଡ଼ିଓ ଦେଖୁଥିବେ ସ୍କିପ୍ କରିବେନି ସ୍କିପ୍ କଲେ ଆପଣ ଜାଣିପାରିବେନି ଆର୍ ୟୁ ସିଓର ବର୍ତ୍ତମାନ ୟେସ୍ କରିଦିଅନ୍ତୁ ୟେସ୍ କଲା ପରେ ଦେଖନ୍ତୁ ବର୍ତ୍ତମାନ ଫଟୋ ଏଥିରୁ ଗାୟବ ହୋଇଗଲା ଆଉ ମୋର ଫଟୋ ସେ ଡାଉନଲୋଡ୍ ଅପସନ୍କୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଡାଉନଲୋଡ୍ ଅପସନ୍ରେ ସେ ଫଟୋ ଆସିଯାଇଥାଉ ବର୍ତ୍ତମାନ ବ୍ୟାକ୍ ପଳାଇ ଯାଆନ୍ତୁ ଗ୍ୟାଲେରୀକୁ ଯାଆନ୍ତୁ ନିଜ ଗ୍ୟାଲେରୀକୁ ଯାଆନ୍ତୁ ଗ୍ୟାଲେରୀକୁ ଯାଇକି ଡାଉନଲୋଡ୍ ଅପସନ୍କୁ ସିଧା ପଳାଇ ଯାଆନ୍ତୁ ଦେଖନ୍ତୁ ମୁଁ ଏଇ ଡାଉନଲୋଡ୍ ଅପସନ୍ ଉପରେ ଅଛି ଡାଣ ପଟେ ପଳାଇଗଲି ପଳାଇଗଲା ପରେ ଦେଖନ୍ତୁ ସେ ଫଟୋ ନିଶ୍ଚିନ୍ତ ଆସିଯାଇଥାଉ ବର୍ତ୍ତମାନ ମୁଁ ଏଠିକି ପଳାଇ ଆସିଲି ଦେଖନ୍ତୁ ଫଟୋ ନିଶ୍ଚିନ୍ତ ଆସିଯାଇଥିବ ଦେଖନ୍ତୁ ବର୍ତ୍ତମାନ ଗ୍ୟାଲେରୀକି ଯିବା ଗ୍ୟାଲେରୀ ଯାଇକି ଫେର ଚେକ୍ କରିନେବା ଯେ ଗ୍ୟାଲେରୀକି ଆସିଯାଇଛି ଦେଖନ୍ତୁ ବର୍ତ୍ତମାନ ଆସିଯାଇଛି ମୁଁ ଏଇ ଦୁଇଟା ଫଟୋ ଦେଇଥିଲି ବର୍ତ୍ତମାନ ଏଇ ଫଟୋ ମୁଁ ଦେଇଥିଲି ଦେଖନ୍ତୁ ଡାଉନଲୋଡ଼୍ ଅପସନ୍ରେ ମୋର ଆସିଗଲା ଇଏ ଫଟୋଟା ବି ଦେଇଥିଲି ଦେଖନ୍ତୁ ବର୍ତ୍ତମାନ ଆସିଗଲା ବର୍ତ୍ତମାନ ଅନଲକ୍ ହେଇଗଲା ଆପଣ ଦେଖୁଥିବେ ଏଇ ଟାଇପ୍ର ଆପଣ ଭିଡ଼ିଓ ବି ଲକ୍ କରିପାରିବେ ଫଟୋ ବି ଲକ୍ କରିପାରିବେ ଡକୁମେଣ୍ଟ ଆଉ ଆପ୍ଲିକେସନ୍ ଯେକୌଣସି ଜିନିଷ ଆପଣ ଚାହିଁବେ ନୋଟ୍ କୌଣସି ସୋସିଆଲ୍ ମିଡ଼ିଆ ଆପ୍ଲିକେସନ୍ କି କିଛି ବି ଆପଣ ଏଥିରେ ଲକ୍ କରିପାରିବେ ଆଉ ଅନଲକ୍ ଯେତେବେଳେ ଆପଣଙ୍କ ହାତ ମୁଠାରେ ରହିବ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଅନଲକ୍ କରିପାରିବେ ଯେତେବେଳେ ଚାହିଁବେ ସେତେବେଳେ ଲକ୍ ବି କରିପାରିବେ ବହୁତ ବଢ଼ିଆ ଆପ୍ଲିକେସନ୍ ଯେଉଁଟାକି ଆପଣ ଦେଖିଲେ ଆପଣ ଇଏ ଆପ୍ଲିକେସନ୍ ଥରେ ୟୁଜ୍ କରନ୍ତୁ ମୋତେ କହିବେ ତା'ପରେ ଯେ ଇଏ ଆପ୍ଲିକେସନ୍ ଭଲ କି ନାହିଁ ଆପଣ ଦେଖନ୍ତୁ ଆପଣଙ୍କ ମୋବାଇଲ ପୁରା ସେଫ୍ଟି ଦେବ ଆପଣଙ୍କ ମୋବାଇଲର ଯେକୌଣସି ଭିଡ଼ିଓ ଫଟୋ ଅଛି ଆପଣ ଚାହୁଁଛନ୍ତି ସେଫ୍ଟିରେ ରଖିବା ପାଇଁ ସେଭ୍ ଆଉ ସେଫ୍ଟିରେ ରଖିବା ପାଇଁ ସେଭ୍ ଆଉ ସେଫ୍ଟି ସେ କରେଇକି ଆପଣଙ୍କୁ ଦେଖାଇବ ଆପଣ ନିଶ୍ଚିନ୍ତ ଦେଖିବେ ଭିଡ଼ିଓ ଦେଖି ଚାଲନ୍ତୁ ଆଉ ମୁଁ ବିପିନ୍ ପ୍ରାଇଭେଟ୍ ଭିଡ଼ିଓ ମନେ ରଖିଦେବେ ଆଉ ଯଦି ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ବାସ୍ ଏତିକି ନେକ୍ସଟ ଭିଡ଼ିଓରେ ଦେଖା ହେବ ଏଇ ଆଜିର ଭିଡ଼ିଓ କେବଳ ଏଇ ଲକ୍ ଫୋଲ୍ଡର୍ ଲକ୍ ଆପ୍ଲିକେସନ୍ ବିଷୟରେ ଥିଲା ଯେଉଁଟାକି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ ମୋର ଭରସା ମୋର ଆଶା ଏବଂ ଭରସା ଆପଣ ନିଶ୍ଚିନ୍ତ ଏ ଭିଡ଼ିଓ ଦେଖିବେ ଆଉ ଏ ଭିଡ଼ିଓ ନିଶ୍ଚିନ୍ତ ଆପଣ ପ୍ରମୋଟ୍ କରାଇବେ ଯେଉଁଟାକି ଆପଣ ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହେବ ଫଳପ୍ରଦ ହେବ ଆପଣଙ୍କୁ ଏ ଆପ୍ଲିକେସନ୍ଟି ଯେଉଁଟାକି ତା ନାଁ ହେଉଛି ଫୋଲ୍ଡର୍ ଲକ୍ ଆପ୍ଲିକେସନ୍ ଠିକ୍ ଅଛି ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ଏତିକି ଏଇ ଭିଡ଼ିଓ କେବଳ ଲକ୍ ଆପ୍ଲିକେସନ୍ ପାଇଁ ଥିଲା ନେକ୍ସଟ ଭିଡ଼ିଓରେ ଦେଖା ହେବ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହୁଛି ଯଦି ମୋ ଚ୍ୟାନେଲ୍କୁ ଅଲରେଡ଼ି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ବିପିନ୍ ପ୍ରାଇଭେଟ୍ ଭିଡ଼ିଓ ତରଫରୁ ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଏଇ ଭିଡ଼ିଓର ଡାଣ ପଟେ ଲାଲ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି ଆପଣ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଇଡ଼୍ରେ ରହୁଛି ଘଣ୍ଟିର ଆଇକନ୍ ଯେଉଁଟା ବେଲ୍ ଆଇକନ୍ ଆପଣ ତାକୁ ପ୍ରେସ୍ କରନ୍ତୁ ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼୍ କରିବି ଆପଣଙ୍କ ପାଇଁ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ ତାହେଲେ ରହୁଛି ଫ୍ରେଣ୍ଡସ୍ ନମସ୍କାର ନେକ୍ସଟ ଭିଡ଼ିଓରେ ଦେଖା ହେବ ଜନସଚେତନତା ୟୁଟ୍ୟୁବର ବିପିନ୍ ପ୍ରାଇଭେଟ୍ ଭିଡ଼ିଓ